चकरुछ बम्बू काटुछ କରିଲ बम्बू करी କରିଲ କାଟୁଛି କରିଲ बम्बू करी कौन सहित रांधिबा ଏଇଟା ସୁଜନା ଶାଗ सुजना ଶାଗ अच्छा ଏଟା କାଟିକି ପାଣିରେ ବତୁରେଇବ ନା ଆଜି ପାଣିରେ ବତୁରେଇବୁ ଆଉ ଆଉ କାଲିକି ଶାଗ ସହିତ ଖାଇବୁ ଖଡ଼ରେ ଆଉ ଇଏ ସହିତ ବି ଭଲ ଲାଗେ ବିଲାତି ସହିତ ବି ମସଲା କଷା ସହିତ ବିଲାତି ଛେଞ୍ଚି ସହିତ କରି ହଁ ଭଲ ଲାଗେ ଆଚ୍ଛା ତାହେଲେ ପାଣି ଆଣିକି ରଖିବା ଆଉ ବତୁରେଇ ଦେବା କାଲିକି ରାନ୍ଧିବା ନା ଶିଳ ପଥରରେ ଛେଚିକିରି ଖାଇବା ଶିଳ ପଥରରେ ଛେଞ୍ଚି କରି ବିଲାତି ସହିତ ମସଲା ସହିତ କଷିକିରି ହଁ ଏଟା ବାଉଁଶ କଷି ବାଉଁଶ କଷି ବାଉଁଶ କରିଲ बम्बू करी करी मतलब କରିଲ तरकारी କରି करी बम्बू ଏଇଟା ହଉ ଅଷାଢ଼ ମାସରେ ଖାଆନ୍ତି ବର୍ଷା ଦିନ କିନ୍ତୁ ଆମର ଏପଟେ ମେ ମାସରେ ବାହାରିଗଲା ମେ ମାସ ଆଗ ଗୋଟେ ମାସ ପୂର୍ବରୁ ହଁ ନାହିଁ ହଉ ଭଦ୍ରକ ଡିଷ୍ଟ୍ରିକ୍ଟ ଏଇଟା ଆମର ମୟୂରଭଞ୍ଜରେ ଏବେ ବାହାରିବନି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ହଁ ଆଗତୁରା ବାହାରିଗଲା ଭଦ୍ରକ ଡିଷ୍ଟ୍ରିକ୍ଟରେ ଆଗରେ ବାହାରିଗଲା ଆମର ଏଇଟା ମୟୂରଭଞ୍ଜରେ ଏବେ ବାହାରିବନି ଆଉ ଗୋଟେ ମାସ ପରେ ଆଉ ଗୋଟେ ମାସ ପରେ ମୁଁ ନାନୀ ଘରକୁ ଆସିଛି ନାନୀ ହଁ ଘରେ ଖାଇବା ପାଇଁ ଏଇଟା ମିଳୁଛି ଦେଖିବା ପାଇଁ ବି ମିଳୁଛି ଏବେ ଖରା ଦିନଟାରେ ଦେଇ ଘର ହଁ ଦେଇ ଏଇଟା ଘର ଆମେ ବତୁରେଇ ଦେବା ତାପରେ ଏଇଟା ଶାଗ ସହିତ ରନ୍ଧା ହବ ଶାଗ ନାଇଁଲ ଏମିତି ବି ଭଲ ଲାଗେ ହଁ ଏମିତି ବି ଟମାଟୋ ସହିତ ବି ମସଲା ସହିତ କଷି କରି ଭଲ ଲାଗେ ଏଇଟା ବତୁରିକି ରହିବ ଆଉ ଦିଟା ଆଣିବୁ ଆରି ଦେଖିକି ଆସିଛୁ କାଲି ଆରି ଆଣିବା କାଲି ନାଇଁଲ ଏବେ ହିଁ ଆଣିବୁ ଆଉ ଏଇଟା ରହିଲା ଏଇନା କାଲି ଏଇନା ତରକାରୀ ହବ ଏଇଟା ଭାଷାରେ କହନ୍ତି ହେଲତା ହେଲ୍ତା ହେଲତା ଗୁରୁମା ହେଲତା ଗୁରୁମା ଆଉ ହେଲ୍ତା ଓଡିଆରେ କୁହନ୍ତି କରିଲ କରିଲ୍ କରିଲ ବାଉଁଶ ହାଇ ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଂ ସକାଳୁ ସକାଳୁ ଆମେ ଦୁଇ ଜଣ ଉଠିଗଲୁ କାଲି ଯେଉଁ ଆମେ କରିଥିଲୁ ବମ୍ବୁ କରି କଟା ହେଇକି ରଖା ହେଇଥିଲା ସେଇଟା ଏବେ ରାନ୍ଧିମୁ ମା ଆସିଛନ୍ତି ଶାଗ ବିଛେଇବା ପାଇଁ ମା ଶାଗ ବିଛଉଛନ୍ତି କାଲି ଖଟା ଶାଗ ହେଇଥିଲା ଆଜି ଏଇଟା ସୁଜନା ଶାଗ ଏଇ ଶାଗ ସହିତ ରନ୍ଧା ହବ ଏଇଟା ଆମର କଟି ବାବୁଟା କାହ୍ନା କଟି ବାବୁ ହାଇ କରିଦେ କିଏ ଭାଇ କଣ ଦେଖୁଛୁ ଏଇ ବୁଲୁଛି ଏଇ ଟାଟା କରିଦେ ମା ବିଛଉଛନ୍ତି ଛେଳି ଖାଉଛନ୍ତି ଯେ ମା ବିଛଉଛନ୍ତି ବର୍ଷା ପାଗ ଦେଇଛି କାଲି ବର୍ଷା ହେଇଥିଲା ଆଜି ବି ବର୍ଷା ହବ ବୋଧେ ମା ଶାଗ ବିଛଉଛନ୍ତି ବାପା ସେପଟେ ବସିଛନ୍ତି ରାସ୍ତା ବଢ଼ିଆ ଦେଖାଯାଉଛି ଫାଇନାଲି ଶାଗ ତୋଳା ସରିଲା ଏତିକି ହେଲା ଆମେ ଏବେ ନେଇକି ଯାଉଛୁ ମୋ ଶାଗ ତୋଳା ହେଉଛି ତୋଳା ହେଲା ପରେ କଟା ହେବ ଆଉ କରୁଛନ୍ତି ବସିଛନ୍ତି ସମସ୍ତେ ସେ ବହିଟା ଦ୍ୱିତୀୟ ଶ୍ରେଣୀ ପ୍ରଥମ ଶ୍ରେଣୀ ଦିଟା ବହି ପରୀକ୍ଷା ଦେବୁ ସେଇ ଅନୁସାରେ କୋଶ୍ଚିନ୍ ଆସିବ ଏମିତି ସବୁ ଛୋଟ ଛୋଟ କରାହବ ଗୁଗୁଲରେ ମିଳୁଛି କରୁଥିବେ ଏବେ ଆମର ସେ କାଲି କଟା ହେଇକି ରଖା ହେଇଥିଲା ଏଇଟା ବମ୍ବୁ ଭିଜା ହେଇଛି ମାନେ କଷି ବାଉଁଶ ଆଉ ଏଇଟା ଶାଗ ରେଡ଼ି ହେଇଛି ଆଉ ଚୁଲିରେ କରୁଛୁ ଏଠି ପାଣି ବସାଇକି ଟିକେ ଏଇଟା ଭାଜନ୍ତିନି ଏଇଟା ଏମିତି ହିଁ କରାଯାଏ ହଁ ସିଝା ଯାଏ ହଁ ସିଝା ଯାଏ ଖଡରା ଯାଏ ଏଇଟାକୁ ଏବେ ଧୋଇକି ପକେଇବା ତାକୁ ସେଇଠି ପକେଇବା ଏଇଟା ସିଝିବ ତାପରେ ଢାଙ୍କିଦେବା ଇଏ ହେଉଛନ୍ତି ଆମର ବୋହୂ
ସାନ ଭାଉଜ ଆଗେ ସିଝେଇମୁ ସିଝେଇଲା ପରେ ଲୁଣ ଟିକେ ସାନ ଭାଉଜ ଆଜି ଚୁଲିରେ ରୋଷେଇ କରୁଛନ୍ତି ଲାଜ କରୁଛନ୍ତି ଶାଗ ପକାଇକି ଖେଳୁ ଏଟା ଜଲ୍ଦି ସିଝିବା ପାଇଁ ଟିକେ ଲୁଣ ପକେଇଦେବା ହାଲକେଇକି ଆଉ ଏଟାକୁ ସିଝା ହବ ଢଙ୍କେଇଦେବା କିଛି ସମୟ ଛାଡ଼ିଦେବା ସିଝିବା ପାଇଁ ଏବେ ଟିକେ ଦେଖିବା ହେଇ ଆସିଲାଣି କି ନାହିଁ ପାଣି କମି ଆସିଲାଣି ପାଣିରେ ଏଇଟା ସିଝା ହେଉଛି ଏଇଟା ପୁରା ସିଝା ହେବ ହେଇ ଆସିଲାଣି ଅଳ୍ପ ଟିକେ ଆଉ କିଛି ସମୟ ଢାଙ୍କି ଦେବା आज चूल्ही रोषे होची एटा होची गोटे आइटम कराई खट्टा शाग भेंडी एटा होची बाइगण बिलाती डाली आलू सब घांटा भाया एटा होची चिकेन सकाळ सकाळ एत आइटम हो गलानी एटा होची गैस रे कराई एटा होची बम्बू करी जो काली छोट छोट कटा होता सेटा एटा आंटी बिलाती सहित मसला सहित एटा कषिचंती एटा रोषे सरिलानी सकाळू मु उठी नथिली तो सेति पय एटा ब्लॉग बनै पारलेनी तथापि देखौछि आ बाकी एटा हबो दांगे देते पानी पूरा सुखी गलानी खने साग पड़िला साग खडला हबो को ढांकी दबा आसलानी एटा सेंगल डेरे ना गलानी साग तरकारी एना उल्हे दबा आ टेस्ट हो गलानी तरकारी साग खडरा आ बम्बू एना टिके टेस्ट करेंगे आंटी मौसी कहवा केमिति होईची टेस्ट कल केमती होईची गरम गरम अच्छी खाई ना बढ़िया लगुची बढ़िया तो लुण तो अच्छा तो फ्रेंड्स आपण मैंने भी टिके एटा केबे करके खांतु बढ़िया लगुची साग सहित कंचा लंका आपण भी खाई टेस्ट करंतु केमती होईची आशा करूची आपण भी जदी खाइबे टेस्ट करबे तो भलो ही हेइथिबो।